ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମିଶନ ଶକ୍ତି ଓ ଉଦ୍ୟାନ ବିଭାଗର ମିଳିତ ଉଦ୍ୟମରେ ସିମୁଳିଆ ବ୍ଲକରୁ 5ଟି ସ୍ୱୟଂ ସହାୟକ ଗୋଷ୍ଠୀ ମସରୁମ୍ ପ୍ରଶିକ୍ଷଣ ପାଇଁ ଚୟନ କରାଯାଇ ପ୍ରଶିକ୍ଷଣ ପାଇଁ ସହରକୁ ପଠାଯାଇଥିଲା। ସେଠାରେ ଟ୍ରେନିଂ ଗତ ନଭେମ୍ବର 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ 4 ଦିନ ଟ୍ରେନିଂ ନେଇ ଛତୁ ମଞ୍ଜି ଆଣି ଗତ ଡିସେମ୍ବର ମାସ 1 ତାରିଖରେ ମଞ୍ଜି ବୁଣି ଚାଷ କରିଥିଲେ। ଆଜି ଅମଳ କରି ଛତୁ ଦିବସ ମିଶନ ଶକ୍ତିର ବିପିସି ରଶ୍ମିତା ଘଡ଼େଇଙ୍କ ଅଧ୍ୟକ୍ଷତାରେ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସିମୁଳିଆ ତହସିଲଦାର ରବିନାରାୟଣ ସାହୁ, ସମ୍ମାନିତ ଅତିଥି ଭାବେ ବିଡ଼ିଓ ଡକ୍ଟର ନରହରି ବେହେରା, ସିଡିପିଓ ସଞ୍ଜୁବାଳା ବେହେରା ଓ ମିଶନ ଶକ୍ତିର କୋଡ଼ିନେଟର ଅନିମା ବାରିକ, ସୁପରଭାଇଜର ଭାରତୀ ଭୂୟାଁ, ଉଦ୍ୟାନ ବିଭାଗର ଅଧିଦର୍ଶକ ଦିଲୀପ କୁମାର ଲେଙ୍କା, ତିଳୋତ୍ତମା ଓ ସାବିତ୍ରୀ ରାଉତ, ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ସାବିତ୍ରୀ ବାରିକ, ମନୋରମା ବେହେରା ପ୍ରମୁଖ ଉପସ୍ଥିତ ରହି ଏହି ଛତୁ ଦିବସ ପାଳନ କରିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।